କର୍କଟ ରାଶି। ଆପଣ ବହୁ ଗୁଣରେ ବିଶିଷ୍ଟ ଅଟନ୍ତି। ପରୋପକାରୀ, ଗୁଣବନ୍ତ, ସଂଗ୍ରାମବାଦୀ ଅଟନ୍ତି। ଆପଣ କ୍ଷମତା ବଳରେ ଧନ ଉପାର୍ଜନ କରିବାରେ ସଫଳ ଅଟନ୍ତି। ପ୍ରାୟ ସତ୍ୟବାଦୀ, ଶତ୍ରୁ ବିନାଶକାରୀ, ସଂଯୋଗକାରୀ, କୌଶଳୀ ଓ ଦୟାବନ୍ତ ହେବାର ଦେଖାଯାଏ। ଦେବଗଣ, ମାନବଗଣଙ୍କ ମଧ୍ୟରୁ ଆପଣ ଜଣେ ହୋଇଥିବେ। ଉକ୍ତ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ପ୍ରଥମ ଅକ୍ଷର କେ, କୋ, ହି, ହୁ, ହେ, ହୋ, ଡା, ଡି, ଡୁ, ଡେ, ଡୋ ମଧ୍ୟରୁ ହୋଇଥାଏ। ମଧ୍ୟମ ବୟସର ସୁଖିବାନ, ଶାସ୍ତ୍ରକାମ, କାଳ ପ୍ରେମିକ ଅଟନ୍ତି। ଦେବଗଣ ବ୍ୟକ୍ତିମାନେ ସାଧାରଣତଃ ଧୀରସ୍ଥିର, ନ୍ୟାୟ ବିଚାରକ, ପୂଜନୀୟ, ଗୁରୁମାନ୍ୟ, ଜନହିତକାରୀ, ଶତ୍ରୁବଶକାରୀ ଅଟନ୍ତି, କିନ୍ତୁ ଲୋଭୀ ହୋଇଥାନ୍ତି। ମାନବଗଣ ବ୍ୟକ୍ତିମାନେ ଭୋଗବିଳାସୀ, କାମୁକ, ମଧୁରଭାଷୀ, ଚତୁର କୌଶଳୀ, ଶତ୍ରୁକାରୀ, ଉଚ୍ଚମନା, ଦୂର ସତର୍କବାଦୀ, ବିଚଳିତ, ଧୈର୍ଯ୍ୟହରା, ଅନ୍ୟର ସମାଲୋଚନା, ପରଶ୍ରୀକାତରତା, ପରଧନ ହରଣ କରିବା, ନୀଚ ଜାତୀୟ ସ୍ତ୍ରୀ ବା ପୁରୁଷଙ୍କ ସହିତ ସମ୍ପର୍କ ରଖିବା, ନିଜର ଅହଂଭାବ ଦେଖାଇବା, ଦେବତାଙ୍କ ଧନ, ରାଜକୋଷର ଧନକୁ ମଧ୍ୟ ଆତ୍ମସାତ କରିବା, ଅନ୍ୟମାନଙ୍କ ସହିତ ବନ୍ଧୁତା କରି ତାଙ୍କ ସହିତ ଧୋକା ଦେବା, ଉପରେ ଗୋଟେ କଥା ତ ପେଟ ଭିତରେ ଆଉ ଗୋଟେ କଥା, ବହୁରୂପୀ ସଦୃଶ ଅଟନ୍ତି। ଏମାନେ ଗ୍ରାମର ଶକୁନି କହିଲେ ଭୁଲ ହେବ ନାହିଁ। ନିଶାଗ୍ରସ୍ତ ମଧ୍ୟ ଅଟନ୍ତି। ଏହାର ବର୍ଣ୍ଣ ପାଟଳ ବର୍ଣ୍ଣ ସଦୃଶ। ଏ ରାଶିର ଅଧିପତି ଗ୍ରହ ଚନ୍ଦ୍ର। ସ୍ୱାସ୍ଥ୍ୟ। ଆପଣ ପ୍ରାୟ ସ୍ୱଳ୍ପ ଉଚ୍ଚତାଧାରୀ ବ୍ୟକ୍ତି ଅଟନ୍ତି। ଲୋହିତ ବର୍ଣ୍ଣର ଚକ୍ଷୁ ଯୁଗଳ, ବଦନ, ଛୋଟ ନାସା, ପ୍ରଶସ୍ତ ଲଲାଟ, ମୋଟା ଅଧର ଆପଣଙ୍କ ଚେହେରା ଦେଖାଯାଏ। ଆପଣଙ୍କ ଗୁପ୍ତାଙ୍ଗରେ ତିଳ ଚିହ୍ନ ଦେଖାଯାଏ। ଏହି ରାଶିଜାତ ବ୍ୟକ୍ତିମାନେ ମୋଟ ସାଧାରଣତଃ ଚନ୍ଦା ହେବାର ଅନୁମାନ କରାଯାଏ। ଉଦର ପୀଡ଼ା, କଫ, କାଶ, କ୍ଷୟ ରୋଗ, ଟିବି, ଗଳଗଣ୍ଡ, ଚକ୍ଷୁ ରୋଗ, ହୃଦୟ ରୋଗ, ଗୋଦର, ଜଳୋଦରୀ, ଅମାଶୟ, ଅତିସାର, ଛାତି ଯନ୍ତ୍ରଣା, କଳାଝାଡ଼ା, ଯକୃତଜନିତ ରୋଗ, ଅର୍ଶ, ଜନନେନ୍ଦ୍ରିୟ ରୋଗ, ପାକସ୍ଥଳୀ ଯନ୍ତ୍ରଣା ପ୍ରତି ସତର୍କ ରୁହନ୍ତୁ। ନାରୀମାନେ ମାନସିକ ଋତୁସ୍ରାବ ଜନିତ ଅସୁବିଧା ପ୍ରତିକାର ଯଥାଶୀଘ୍ର କରନ୍ତୁ। ଖାଦ୍ୟର ଅନିୟମିତତା ହିଁ କାମ ପ୍ରବଣତା ବା ଅତ୍ୟଧିକ ଯୌନ ସମ୍ଭୋଗ ଜନିତ ରୋଗ ହେବାର ଦେଖାଯାଏ। ଏଣୁ ଦୂରୁ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ ପରେ ନିଜର ସ୍ୱାସ୍ଥ୍ୟ ପ୍ରତି ଅନୁତାପ କରିବେ। ସ୍ୱଭାବ। ଆପଣ ମିଷ୍ଟଭାଷୀ, ସୌନ୍ଦର୍ଯ୍ୟପ୍ରିୟ, ଭ୍ରମଣପ୍ରିୟ। ମଧୁର ବ୍ୟବହାର ମଧ୍ୟରେ ନିଜର ଗର୍ବ ଓ ଅହଙ୍କାରୀ ରୂପକ କଥାଗୁଡ଼ିକ ଏପରି କୁହନ୍ତି, ଯାହାଫଳରେ ସେହି କଥାଗୁଡ଼ିକ ଅନ୍ୟର ହୃଦୟକୁ ବାଧୁଥାଏ। ନିଜର ଦୋଷ ଗୁଣଗୁଡ଼ିକୁ ଲୁଚାଇ ଅନ୍ୟ ମୁଣ୍ଡରେ ଲଦି ଆପଣ ସ୍ୱାର୍ଥ ହାସଲ କରନ୍ତି। ଅନ୍ୟ ପ୍ରତି ସାହାଯ୍ୟର ଛଳନା ଦେଖାଇ ତାଙ୍କଠାରୁ କଳେ ବଳେ ଓ କୌଶଳେ ଆପଣ ଅନେକ ଋଣ କରି ବା ବ୍ୟକ୍ତିଗତ କରଜ କରି ଜାଣିଶୁଣି ଫେରସ୍ତ ଦେଉନଥିବାରୁ ସମାଜ ଆଖିରେ ନିନ୍ଦିତ ହୁଅନ୍ତି। ପରଧନ ଆପଣଙ୍କୁ ବହୁତ ଲୋଭଗ୍ରସ୍ତରେ ପକାଇ ଦିଏ। ଆପଣ ତାକୁ ଚଣା ଉଖୁଡ଼ା ଭଳି ଭାବନ୍ତି। ସମ୍ମାନ ଦୃଷ୍ଟିରୁ ଏହାକୁ ପରିହାର କରନ୍ତୁ। ଆପଣ ଅନ୍ୟମାନଙ୍କୁ ସୁପରାମର୍ଶ ଦେଇଥିଲେ ହିଁ ଆପଣ ଠିକ୍ ତାର ଓଲଟା କାର୍ଯ୍ୟ କରନ୍ତି। ଆପଣ ବଡ଼ ହୋଇଥିବାରୁ ସମସ୍ତଙ୍କୁ ତୁଚ୍ଛ ମନେ କରନ୍ତି। ଏ ଅହଙ୍କାର, ଗର୍ବ ସବୁଦିନେ ରୁହେ ନାହିଁ। ଏଣୁ ଭଲ ବ୍ୟବହାର, ଅନ୍ୟମାନଙ୍କୁ ସମ୍ମାନ ଦେଲେ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଦୁଃଖ ସୁଖ ଆପଣଙ୍କର ସାଥୀ। ଆପଣ ଏକାଧିକ ବାସସ୍ଥାନ ପରିବର୍ତ୍ତନ କରିପାରନ୍ତି। ଅନ୍ୟମାନଙ୍କ ନିକଟରେ ଆପଣ ଦୁର୍ବଳ ହୋଇପଡ଼ନ୍ତି। ଅନେକ ସମୟରେ ଆପଣଙ୍କର ମନୋମାଳିନ୍ୟ ଘଟିଥାଏ। ବହୁ ଆଡ଼ମ୍ବରରେ ଲଘୁକ୍ରିୟା ଭଳି ଆପଣଙ୍କ ଜୀବନ କଟିଥାଏ। ତଥାପି ଭାଙ୍ଗି ନ ପଡ଼ି ଯେକୌଣସି କାର୍ଯ୍ୟରେ ଅଗ୍ରସର ହୋଇ ଚାଲନ୍ତୁ। ଆପଣ ଆପଣଙ୍କର ସ୍ତ୍ରୀଙ୍କ ଅପେକ୍ଷା ନିଜର ମାତାଙ୍କ ପ୍ରତି ଅଧିକ ଅନୁରକ୍ତ ରହିଥାନ୍ତି। ବାପାଙ୍କ ପ୍ରତି ଅଧିକ ଆନ୍ତରିକତା ଆପଣ ଦେଖାନ୍ତି ନାହିଁ। ନିଜ ଦୋଷ ଗୁଣକୁ ଯେତେବେଳେ ଚିନ୍ତା କରନ୍ତି, ସେତେବେଳେ ଅନୁତାପ କରିଥାନ୍ତି। ଅସତ୍ ପଥରେ ସର୍ବଦା ଆପଣ ଆଗେଇ ଯାଇଥାନ୍ତି। ଯୌନ ବିକାରଗ୍ରସ୍ତ ହୋଇପାରନ୍ତି। ସମଲୈଙ୍ଗିକ ସମ୍ଭୋଗରେ ଲିପ୍ତ ରହିପାରନ୍ତି। ନାଚକୋଠି, ଘୋଡ଼ା ଦୌଡ଼, ଜୁଆ ଖେଳ, ବେଶ୍ୟାସକ୍ତ ଆଦି ଗୁଣ ଆପଣଙ୍କ ପାଖରେ ଦେଖାଯାଏ। ତାସ ଖେଳରେ ସର୍ବଦା ବୁଡ଼ି ରହି ସମୟକୁ ନଷ୍ଟ କରିଦିଅନ୍ତି। ଯଦି ପିଅନ ହୋଇଥିବେ, ତାହେଲେ ସର୍ବଦା ଆପଣ ନିଜକୁ ବଡ଼ ହାକିମ ବୋଲି ଗର୍ବ କରିଥାନ୍ତି। ସମସ୍ୟା, ପାରିଶ୍ରମିକ ଫଳ, ଜ୍ଞାତି, ବନ୍ଧୁବାନ୍ଧବ ଓ ଧର୍ମ ସମ୍ବନ୍ଧରେ ଆପଣ ଚିନ୍ତା କରି ଅନେକ ବିବ୍ରତ ହୋଇପଡ଼ିବାର ଦେଖାଯାଏ। ଅତ୍ୟଧିକ କ୍ରୋଧ, ଲୋଭ ଓ ଭାବପ୍ରବଣତା ଯୋଗୁଁ ମାନସିକ ଶାନ୍ତି ପାଆନ୍ତି ନାହିଁ। ଆପଣ କାର୍ଯ୍ୟରେ ଲିପ୍ତ ନ ରହି ଯେତେ ଦୂରରେ ରହିପାରିବେ, ସେତେ ଆପଣଙ୍କୁ ଶାନ୍ତି ମିଳିପାରିବ। ପ୍ରଣୟ ବା ପ୍ରେମ। ଆପଣଙ୍କର ପ୍ରେମ ବା ପ୍ରଣୟରେ ଆଦର୍ଶତା ଥିବାର ଦେଖାଯାଏ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତାରଣତା ମଧ୍ୟ ଦେଖାଦେବାର ସମ୍ଭାବନା ରହିଥାଏ। ପ୍ରତାରଣାକୁ ଗୋପନ ରଖିବାକୁ ଚାହିଁଲେ ମଧ୍ୟ ତାହା ରଖିପାରନ୍ତି ନାହିଁ। ଆପଣଙ୍କ ପ୍ରଣୟରେ ଭଟ୍ଟା ପଡ଼ିଯାଏ। ଅନେକ କ୍ଷେତ୍ରରେ ବିଚ୍ଛେଦ ମଧ୍ୟ ଘଟିଥାଏ। ପାରିବାରିକ ଅସନ୍ତୋଷ ଦେଖାଯାଇଥାଏ। ଜୀବନସାଥୀ। ଆପଣଙ୍କ ଚାରିତ୍ରିକ ଗୁଣରେ ଇନ୍ଦ୍ରଙ୍କ ଭଳି କଳଙ୍କ ଲାଗିଥାଏ। କାମ ପ୍ରବଣତା ଆପଣଙ୍କର ଅଧିକ ଉଗ୍ର ସମ୍ଭୋଗ ଲିପ୍ସୁକୁ ସଂଯମ କରିବା ଆପଣଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ବେଳେବେଳେ ସଂଯମତା ଦେଖାଇଥାନ୍ତି। ପ୍ରେମ ବ୍ୟାପାରରେ କିଛି ଗୋପନୀୟତା ରଖିପାରନ୍ତି। ନିଜର ଜୀବନସାଥୀ ପ୍ରକୃତରେ ସ୍ନେହ, ଶ୍ରଦ୍ଧା, ଭକ୍ତି ଏବଂ ପ୍ରେମ ଦେଇପାରୁଛି କି ନାହିଁ, ସେଥିପାଇଁ ଏମାନେ ଏତେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଦାମ୍ପତ୍ୟ ଜୀବନରେ ଅନେକ କଳହ, ଦ୍ୱନ୍ଦ୍ୱ ଘଟିବାର ଦେଖାଯାଏ। ବିଛା ଓ ମୀନ ରାଶିଜାତ ଜୀବନସାଥୀଙ୍କ ସହ କର୍କଟ ରାଶିଜାତ ବ୍ୟକ୍ତିଙ୍କର ଜୀବନ ଅଧିକ ସୁଖଦାୟକ ବା ପ୍ରୀତିପୂର୍ଣ୍ଣ ହୋଇଥାଏ। ମେଷ, ତୁଳା ଓ ମକର ରାଶିଜାତ ବ୍ୟକ୍ତିଙ୍କ ସହ ଦାମ୍ପତ୍ୟ ଜୀବନ ଅସୁଖୀ ତଥା ଦୁଃଖମୟ ହୋଇଥାଏ। ପରିବାର। ଆପଣ ଦୁଃଖରେ ଭାଙ୍ଗି ପଡ଼ିବେ ନାହିଁ। ଶକ୍ତି ସଞ୍ଚୟ କରି ପ୍ରତ୍ୟେକ କ୍ଷେତ୍ର ଆଗେଇ ଚାଲନ୍ତି। ନିଜର ସୁଗୁଣ ଯୋଗୁଁ ପାରିବାରିକ କଳହକୁ ସହଜରେ ଆଡ଼େଇ ଦେଇ ଚାଲିପାରନ୍ତି। ନିଜ ସ୍ତ୍ରୀଙ୍କ ଅପେକ୍ଷା ନିଜର ମାତାଙ୍କୁ ଅଧିକ ଭକ୍ତି, ସ୍ନେହ, ଶ୍ରଦ୍ଧା କରିଥାନ୍ତି। ତାଙ୍କ ସହ ଆପଣଙ୍କର ଅଧିକ ଅନୁରକ୍ତି ବା ଅନୁଗତ୍ୟ ନଥାଏ। ଗୋଟିଏ ସ୍ଥାନରେ ଆପଣ ରହିପାରନ୍ତି ନାହିଁ। ଏକାଧିକ ବାସସ୍ଥାନ ପରିବର୍ତ୍ତନ ସୂଚନା ମିଳେ। ଭାଇ ଓ ଭଉଣୀମାନଙ୍କ ପ୍ରତି ଆପଣଙ୍କର ସ୍ନେହ ଶ୍ରଦ୍ଧା ଥିଲେ ବି ସେମାନଙ୍କର ଆପଣଙ୍କ କାର୍ଯ୍ୟକଳାପରେ ଆଦୌ ବିଶ୍ୱାସ ଆସେ ନାହିଁ। ସେହିମାନେ ଆପଣଙ୍କୁ ବେଶୀ ସମାଲୋଚନା କରିଥାନ୍ତି। ବନ୍ଧୁତା। ଆପଣ ଆଦର୍ଶ ବନ୍ଧୁତା କରିପାରନ୍ତି। ନିଜର ମନ ମାନିଲା ଭଳି ବନ୍ଧୁତା କରନ୍ତି। ବନ୍ଧୁମାନଙ୍କୁ ଅନେକ ସାହାଯ୍ୟ ଓ ସହଯୋଗ କରନ୍ତି। ବନ୍ଧୁ ସେବା ଆପଣଙ୍କର ଏକ ପ୍ରକାର ଧର୍ମ ଅଟେ। କିନ୍ତୁ ସର୍ବଦା ସେମାନଙ୍କଠାରୁ ପ୍ରତିଦାନ ଚାହିଁଥାନ୍ତି। ଅନେକ କ୍ଷେତ୍ରରେ ବନ୍ଧୁମାନଙ୍କଠାରୁ ସ୍ୱାର୍ଥ ହାସଲ କରିଥାନ୍ତି। ବେଳେବେଳେ ବନ୍ଧୁମାନଙ୍କୁ ଆର୍ଥିକ ଦୃଷ୍ଟିରୁ କ୍ଷତି କରାଇ ଦେଇ ସେମାନଙ୍କ ସଙ୍ଗରେ ଆପଣ ବେଇମାନ କରିବାକୁ ପଛାନ୍ତି ନାହିଁ। ଶତ୍ରୁତା। ଆପଣ ଶତ୍ରୁର ସର୍ବସ୍ୱାନ୍ତ କରିବା ଲାଗି ସମସ୍ତ ଯୋଜନା କରନ୍ତି। ଆପଣ ବାହାରକୁ ନିଜର ମନୋଭାବ ପ୍ରକାଶ ନ କରି ଅନ୍ତର ମଧ୍ୟରେ ରଖିଥାନ୍ତି। ଯେଉଁ ଶତ୍ରୁ ଆପଣଙ୍କୁ କୌଣସି ଉପାୟରେ ଭୁଲାଇ ଦେଇପାରେ, ତାହାର ଆପଣ କିଛି କରିପାରନ୍ତି ନାହିଁ। ଆପଣ ଯଦି ଦେଖନ୍ତି ପ୍ରତିପକ୍ଷ ଆପଣଙ୍କଠାରୁ ସବଳ, ତାହାହେଲେ ନିଜେ ଆପଣ ଦୂରେଇ ଯାଆନ୍ତି। ଆପଣଙ୍କ ଭାବପ୍ରବଣତାର ସୁଯୋଗ ନେଇ ଯଦି କେହି ଆକ୍ରମଣ କରେ, ତାହାହେଲେ ଆପଣ ପରାସ୍ତ ହେବାର ଦେଖାଯାଏ। ଆପଣଙ୍କର ଲକ୍ଷ୍ୟ। ଆପଣ ଜଣେ ମଧ୍ୟମପନ୍ଥୀ ବ୍ୟକ୍ତି ଅଟନ୍ତି। ଆପଣ ରକ୍ଷଣଶୀଳ ନୁହନ୍ତି ବା ସମ୍ପୂର୍ଣ୍ଣ ସଂସ୍କାରବାଦୀ ନୁହନ୍ତି। ଆପଣ କୌଣସି ଅସୁବିଧାରେ ପଡ଼ିଗଲେ ବିଚଳିତ ହୋଇପଡ଼ନ୍ତି। ତେଣୁ ସର୍ବଦା ଗୋପନରେ ଅନ୍ୟମାନଙ୍କ ଭରସା ବା ନିର୍ଭରରେ ଏବଂ ସେମାନଙ୍କୁ ଖୋସାମତ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରନ୍ତି। ଆପଣ ନିଜର ଚତୁରତା ଦେଖାଇ ନିଜର ସ୍ୱାର୍ଥ ହାସଲ କରନ୍ତି। ବହୁ କଳ୍ପନା ରାଇଜରେ ଆପଣ ବାସ କରୁଥିବାରୁ ଅନେକ ସମୟରେ ଦୁଃଖ ଭୋଗିଥାନ୍ତି। ଆପଣଙ୍କର ବ୍ୟବସାୟ, ସେବାମୂଳକ ବ୍ୟବସାୟ ଆପଣଙ୍କ ପାଇଁ ଅନୁକୂଳ ଅଟେ। ଔଷଧ, ମତ୍ସ୍ୟ ଶିଳ୍ପ, ମତ୍ସ୍ୟ ବ୍ୟବସାୟ, ନୌଚାଳନା, ନୌସେନା, ମଦ୍ୟ ଆମଦାନୀ ରପ୍ତାନି କାରବାର ମଧ୍ୟ ଲାଭବାନଜନକ ବ୍ୟବସାୟ। କବି, ଲେଖକ, ନାଟ୍ୟକାର, କଳାକାର, ଚିତ୍ରକାର, ଅଭିନେତା, ଅଭିନେତ୍ରୀ, ରାଜନୀତି ଓ ବୈଜ୍ଞାନିକ ମଧ୍ୟ ଆପଣଙ୍କର ରାଶିର ଲକ୍ଷଣ ଅଟେ। ଅର୍ଥନୈତିକ ଅବସ୍ଥା, ଆପଣ ନିଜ ଉପାର୍ଜିତ ଧନ ଉପରେ ବେଶୀ ନିର୍ଭର କରନ୍ତି। ପୈତୃକ ସମ୍ପତ୍ତି ଉପଭୋଗ କରିବାରେ ସନ୍ଦେହ ଅଛି। ଆପଣଙ୍କର ରୋଜଗାର ସବୁବେଳେ ସମାନ ନଥିବାରୁ ସଞ୍ଚୟ କରିବା ନିତ୍ୟାନ୍ତ ଆବଶ୍ୟକ। ଆପଣ ଯେତେ ଦରିଦ୍ର ହେଲେ ବି ଖଣ୍ଡେ ବାସସ୍ଥାନର ମାଲିକ ହୋଇପାରିବେ। ହାତରେ ଧନ ଥିଲେ ବଦ୍ ଖର୍ଚ୍ଚ ହୋଇଥାଏ। ଜୁଆ ଖେଳ, ଘୋଡ଼ା ଦୌଡ଼ ଓ ଲଟେରୀରୁ କିଛି କିଛି ଅର୍ଥ ପାଇଥାନ୍ତି। ଏଣୁ ଏହାକୁ ଆଶା କରି ସବୁବେଳେ ଏଥିରେ ଲିପ୍ତ ରହିଲେ ଆପଣଙ୍କର ଭବିଷ୍ୟତରେ କ୍ଷତି ହେବ। ଆଧ୍ୟାତ୍ମିକତା, କୌଣସି ନିର୍ଦ୍ଦିଷ୍ଟ ଧର୍ମ ନିର୍ଦ୍ଦେଶ ପରିବର୍ତ୍ତେ ଆପଣ ଗ୍ରହ ଫଳାଫଳ, ଜ୍ୟୋତିଷ ତତ୍ତ୍ୱକୁ ପ୍ରାଧାନ୍ୟ ଦିଅନ୍ତି। ଉଦ୍ଭିଦ ଜଗତ, ଜଳ ସମ୍ପଦ ପ୍ରତି ଅଧିକ ଆକୃଷ୍ଟ ହୋଇଥାନ୍ତି। ତନ୍ତ୍ରବିଦ୍ୟାର ବହୁତ ପ୍ରାଧାନ୍ୟ ଦେଇ ଏହି ବାଟରେ ବହୁତ ଅପବ୍ୟୟ କରିଥାନ୍ତି। ଗ୍ରହମାନଙ୍କୁ ଦେବତା ରୂପେ ପୂଜା କରି ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଆପଣଙ୍କର ଶୁଭ ଶୁଭ ଦିବସ ସୋମବାର, ମଙ୍ଗଳବାର ଓ ଗୁରୁବାର ମଧ୍ୟ ଶୁଭ ଅଟେ। ଶୁଭ ସଂଖ୍ୟା 7 ଓ 2 ସଂଖ୍ୟାଟି ମଧ୍ୟ ଉତ୍ତମ ଅଟେ। ଶ୍ରେଷ୍ଠ ରତ୍ନ ମୁକ୍ତା, ଶ୍ରେଷ୍ଠ ଧାତୁ ଶଙ୍ଖ, ଚେରମୂଳ କ୍ଷୀରକୋଳି, ଶୁଭବର୍ଣ୍ଣ ଶ୍ୱେତବର୍ଣ୍ଣ, ସବୁଜ ଓ ବାଇଗଣୀ ରଙ୍ଗ ମଧ୍ୟ ଶୁଭ ଅଟେ। ଆରାଧ୍ୟ ଦେବତା ଶିବ ଓ ପାର୍ବତୀ। ତନ୍ତ୍ର ମତରେ ଭୁବନେଶ୍ୱରୀ, ଅବତାର ଶ୍ରୀକୃଷ୍ଣ। ଏହାଛଡ଼ା ପୂର୍ଣ୍ଣିମା ଦିନ ଚନ୍ଦ୍ର ଉପବାସ କଲେ ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଉ ଅନେକ ଏମିତିକା ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ। ଗୁରୁପାଦେ ଶରଣ।